ଯଦି ପଇସା ନେବାର ଥିଲା ଯେତେବେଳେ ମୁଁ ପଇସା ମାଗିଥିଲି କି ମାନେ ନେବାକୁ ଚାହିଁଥିଲି ତ ନେଇ ଯାଇଥାନ୍ତି ନା, ଏତେ ସବୁ ଯାତ୍ରା କ'ଣ ପାଇଁ? ମୋର ଗୋଟେ ଇଜ୍ଜତ ଅଛି ନା ନାହିଁ, ଇଜ୍ଜତ ଯାଉଛି, ମୁଁ କ'ଣ ପଇସା ପାଇଁ ଚାହୁଁଥିଲି ମୁଁ ଏଇଠି ବସିଥାନ୍ତି କି? ଆଜ୍ଞା, ମୋର ଇଜ୍ଜତ କେତେ ଦୂର ଗଲାଣି, କ'ଣ ଗଲାଣି? ଆଉ ମୁଁ ତ ଚାହିଁଥିଲି ମୁଁ କାହାକୁ ବି ବାହା ହେଇଥାନ୍ତି, ଅବର୍ଷନ କରିଦେଇଥାନ୍ତି, ମୁଁ ବାହା ହେଇଥାନ୍ତି, ମୁଁ କ'ଣ ପାଇଁ ପିଲାଟାକୁ ରଖିଲି? ଯେହେତୁ ମୁଁ ତାକୁ ଭଲ ପାଇଥିଲି, ଦୁଇ ଜଣ ସମର୍ଥନ, ଦୁଇ ଜଣ ମନ ମିଶିକି ପିଲା ହେଇଥିଲା, ମୋତେ ଯେଉଁ ପ୍ରମିସ୍ କରିଥିଲା, କାହିଁକି ଏବେ ରେସ୍ପନ୍ସିବିଲିଟି ନେଉନି କହୁନାହାନ୍ତି? ଯେହେତୁ ସିଏ ସବୁ ରେସ୍ପନ୍ସିବିଲିଟି ନେବାକୁ ଚାହୁଁଥିଲା, ଯେହେତୁ ତାର ମାଆ ଦିନେଶର ମାଆ ହିଁ ସବୁ ଜିନିଷର, ଦିନେଶର ମାଆ ତା ମାମୁଁ ତାଙ୍କେ ଦୁଇ ଜଣ ମିଶିକି ଘର ମୋର ଭାଙ୍ଗୁଛନ୍ତି, ଆଉ ମୋତେ ମାରିବାକୁ ବି ଚେଷ୍ଟା କରୁଛନ୍ତି, ଏଇଠୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ମୋତେ ପଇସା ଥିଲେ, ଦରକାର ଥିଲେ ତ ମୁଁ ନେଇ ଯାଇଥାନ୍ତି ଆଜ୍ଞା, ମୁଁ କୁଆଡ଼େ ଯାଇକି କୁଡ଼ି ଏଇଠୁ ଏଇଠୁ ବାହାରିକି ଆଉ କୁଡ଼ି ପଳେଇଥାନ୍ତି, ମୁଁ ମ୍ୟାରେଜ୍ କରିଦେଇଥାନ୍ତି, କି କ'ଣ ଜାଣିଥାନ୍ତା କହୁନାହାନ୍ତି? ହଁ, କିଛି ସମୟ ପୂର୍ବରୁ ଆପଣ ଆମକୁ କହୁଥିଲେ ଯେ ବର୍ତ୍ତମାନ ସମୟରେ, ବର୍ତ୍ତମାନ ସିଚୁଏସନ୍ରେ ଆପଣ ଦିନେଶକୁ ଚାହୁଁନାହାନ୍ତି, ତାଙ୍କର ଘର ଚାହୁଁ। ମୋତେ କିଛି ଆଉ ଦରକାର ନାହିଁ, ଯେଉଁ ମାନ ମର୍ଯ୍ୟାଦା ମୋତେ ଦେଇଛି, ଯେଉଁ ରାସ୍ତା ଘରରେ ମୋତେ ବସେଇଦେଲା, ଆଜ୍ଞା ଆପଣ ଚାହିଁବେ କି? ଏପର୍ଯ୍ୟନ୍ତ ସିଏ ଆସିକି ମୋ ସାଙ୍ଗରେ ନାଇଦର କଣ୍ଟାକ୍ଟ କରୁଛି, ନାଇଦର କୁଡ଼ି ଅଛି, ସିଏ ଆସୁନି। ଆଉ ସିଏ ଦେଖନ୍ତୁ, ମୁଁ ଚାହୁଁଛି କିନ୍ତୁ ଆଉ କ'ଣ, ମୁଁ କ'ଣ ଆଉ ମାନେ ଆଶା କରି ତାଠୁ? ଆପଣ ଭାବନ୍ତୁ, ମୋ ଜାଗାରେ ସିଏ ଥିଲେ ସେ ଜିନିଷଟା ସିଏ ଆକ୍ସେପ୍ଟ କରିଥାନ୍ତା କି କହୁନାହାନ୍ତି? ମୁଁ ତ ମୋ ମାନ ମର୍ଯ୍ୟାଦା ଫେରାଲି କହୁଛି, ମୁଁ ତ ଅନ୍ୟ କୋଉଠି ବାହା ହେଇଛି ବୋଲି କହିନି କେଉଁଦିନ କି ବା ପଇସା ଦେ ଏଇଟା କରେ ସେଇଟା କରେ, ମୁଁ ଖାଲି ଚାହୁଁଛି ତାର ବାପାର ପରିଚୟଟା, ସେ ସ୍କୁଲ ଯିବା ଟାଇମ୍ ହେଲାଣି, ତାର ସ୍କୁଲରେ ବାପାର ନାଁ ଲେଖା ହେବ ନା ନାହିଁ, ନା ମୋ ନାଁ ଲେଖିକି ନା ଆଉ କାହା ବାପାର ନାଁ ଲେଖେଇଦେବି କହୁନାହାନ୍ତି? ହଁ, ବାପାର ନାଁଟା ଦରକାର, ସେଇଟା ଦିଅ, ଆଉ ଯାହା କୋର୍ଟରେ ଛିଡ଼ିଓ ଛିଡ଼ିଓ, ଆଉ ବାହାଘର ଯେଉଁ ଆଉ କେଉଁ ସ୍ତ୍ରୀକୁ ବାହା ହେଇଛି ବୋଲି କହୁଛି, ଯେଉଁ କେସ୍ ଛିଡ଼ିନି, 20 ବର୍ଷ ଯାଉ 50 ବର୍ଷ ଯାଉ, ସେ ବାହା ହେବାକୁ ହେବନି, ଯେହେତୁ ମୋ ଲାଇଫ୍ ବର୍ବାଦ କରିଛି। ସିଏ ଯେତେବେଳେ ମୋତେ ଏକ୍ସେପ୍ଟ ନ କରିବାକୁ ଚାହୁଁନି, ମୋତେ ସିନ୍ଦୁରର ହକ୍ ଦେବାକୁ ଚାହୁଁନି, ତ ସିଏ ଆଉ କାହାକୁ ହେଲେ ବାହା ହେବାକୁ ହେବନି। ମୁଁ ଚାହୁଁଛି ଯେତିକି ମୋତେ ମୋତେ ନିନ୍ଦିତ କରିଛି, ତାର ଫଳ ହାଇକୋର୍ଟ ଦେବେ, ସେ ହାଇକୋର୍ଟ ଯାହା ସଜା ଦିଅନ୍ତୁ, ଯାହା କରନ୍ତୁ, ସିଏ ଆଉ କେଉଁଠି ବାହା ହେବାକୁ ହେବନି। ମୋତେ ଲିଖିତ ଆକାରରେ ଏଠି ମୋତେ ହାଇକୋର୍ଟରୁ ଆଣିକି ଦେଇଦିଅନ୍ତୁ କି ମୁଁ ଆଉ ସିଏ ଆଉ କେଉଁଠି ବାହା ହେବନି, ଆଉ ଯେତେ ଯାଏଁ କେସ୍ ଛିଡ଼ିନି ସେ ବାହା ହେବାକୁ ହେବନି, ତା ବାପାର ପରିଚୟଟା ଦେଉ, କାରଣ କାଲି ସକାଳୁ ସେ ସ୍କୁଲ ଯିବ, ମୋତେ ପଇସା ଏ ଘର ଦ୍ୱାର, ମୁଁ ତ ଜର୍ଜ ଆଗରେ ହିଁ କହିଛି କି ମୋତେ ପଇସା ପତ୍ର କମ୍ପ୍ରମାଇଜ୍ କରିବାର ନାହିଁ ପଇସାରେ, ମୁଁ ଚାହୁଁଛି ମୋ ଅଣ୍ଡ୍ରାକୁ ମୁଁ ବାହା ହେବାକୁ ଚାହୁଁଛି, ଆଉ କେମିତି ମୋତେ ସ୍ତ୍ରୀର ଅଧିକାର ଦେଉ, ମୋର ଯେଉଁ ଛୋଟ ଛୁଆଟା ଅଛି ତା ବାପାର ପରିଚୟଟା ଦେଉ। ଆଜି ପର୍ଯ୍ୟନ୍ତ ଫାଷ୍ଟରୁ ଷ୍ଟାର୍ଟ ଏବେ ପର୍ଯ୍ୟନ୍ତ ଯେତେବେଳେ ମୋର ଆଉ ଗୋଟେ ଆଡ଼ଭୋକେଟ୍ ଥିଲେ, ସେ ପଇସାରେ କମ୍ପ୍ରମାଇଜ୍, ତାଙ୍କ ସହିତ ମିଶିକି ଆଉ ପଇସାରେ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କଲେ, ମୁଁ ତାଙ୍କୁ ଛାଡ଼ିଦେଲି, ଛାଡ଼ିକି ଦୀପ ପଟ୍ଟନାୟକ ସାର୍ଙ୍କୁ, ମୋର ଏବେ ଅଛନ୍ତି ଦୀପ ପଟ୍ଟନାୟକ ସାର୍, ଆଉ ଯେଉଁ କି ମୋତେ ପୁରା ପୁରା ଭରସା ଅଛନ୍ତି, ଆଉ ମୁଁ କେସ୍ ଯେତେ ଯାଏଁ ୱିନ୍ କଲା ଯାଏଁ ମୋତେ ସେ ଛାଡ଼ିବାର ନାହିଁ।